ରୂପାସିନ୍ଧୁ ମହାନ୍ତି, ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ପହଞ୍ଚି ଯାଇଛି ଗ୍ରାଉଣ୍ଡ ଜିରୋରେ, ବରଗଡ଼ ଜିଲ୍ଲାର କୁମ୍ଭାରୀ ଗ୍ରାମରେ ଏବେ ମୁଁ ଉପସ୍ଥିତ ଅଛି। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଭଦ୍ର ବ୍ୟକ୍ତିମାନେ ବସିଛନ୍ତି, ସେ ଭିତରୁ ଆମର ଗୌରବ, ଆମ ଜିଲ୍ଲାର ପଦ୍ମଶ୍ରୀରେ ସମ୍ମାନିତ ହୋଇଥିବା ଶ୍ରୀ ଭାଗବତ ପ୍ରଧାନ ଯେଉଁ ଅଛନ୍ତି ସମ୍ମାନୀୟ, ତାଙ୍କ ସାଙ୍ଗରେ ବସିଛନ୍ତି ସୁଶୀଲ ଶର୍ମା ସାର୍, ବସିଛନ୍ତି ବିଜେପି ନେତା, ଏବଂ ବିଜେପି ନେତାମାନେ ତାଙ୍କୁ ଆଜି ଭେଟିବା ପାଇଁ ଆସିଛନ୍ତି, ଏବଂ ତାଙ୍କ ଜୀବନୀ ବିଷୟରେ, ତାଙ୍କ ସୁଖ ଦୁଃଖରେ ସାଥି ହେବା ପାଇଁ ଆମେମାନେ ବି, ଆମ ଟିମ୍ ବି ପହଞ୍ଚିଛି, ଓଡ଼ିଶା ହାଇଲାଇଟ୍ ପରିବାର ବି ଏବଂ ଶ୍ରୀ ଶର୍ମା ସାର୍ ବି ପହଞ୍ଚିଛନ୍ତି, ଏବଂ ଆମେ ତାଙ୍କର ଏଠୁ କିଛି ଅନୁଭୂତି ନେବା ତାଙ୍କ ଜୀବନୀ ବିଷୟରେ। ଏତେ ବୟସ୍କ ହୋଇକି ବି ସେ ଏବେ ନିଜକୁ ଗର୍ବ, ଆମକୁ ବି ଅନୁଭବ ଲାଗୁଛି କି ଏତେ ବୟସ୍କରେ ସେ ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି। ଆମ ନିଜ ଏରିଆ ପାଇଁ ଆମକୁ ବି ଗର୍ବାନ୍ୱିତ ହେଉଛୁ ଆମେମାନେ। ସେଥିପାଇଁ ଶର୍ମା ସାର୍ ବି ଆସିଲେ, ଆଉ ଆମ ସମାଚାର ଟିମ୍ ବି ଆମେ ଆସିଛୁ, ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଯାଇଛୁ। ତାଙ୍କର କିଛି ଅନୁଭୂତି ବି ଆମେ ନେବୁ, ତାଙ୍କ ଘରର କିଛି ଦୃଶ୍ୟ ଦେଖାଇବୁ। ଶବ୍ଦ ନୃତ୍ୟ ଗୁରୁ ପଦ୍ମଶ୍ରୀ ଭାଗବତ ପ୍ରଧାନଙ୍କ ତାଙ୍କ ଯେଉଁ ଅଛି ସାଧନା ପୀଠରେ ମୁଁ ଏବେ ଉପସ୍ଥିତ ଅଛି ଗ୍ରାଉଣ୍ଡ ଜିରୋରେ। ଦେଖନ୍ତୁ ଆପଣମାନେ ମୋ ପଛପଟେ ଦେଖିପାରୁଥିବେ ଶ୍ରୀ ପଦ୍ମଶ୍ରୀ ଭାଗବତ ପ୍ରଧାନ, ତାଙ୍କ ଆୱାର୍ଡ଼ମାନଙ୍କୁ ମୁଁ ବ୍ୟାକ୍ ସାଇଡ଼୍ରେ ଅଛି। ଦେଖ ଆପଣ ଦେଖନ୍ତୁ, ଏଇ ସାଧନା ପୀଠ ହେଉଛି ଏଇଟା। ମୋ ନାଁ ହେଉଛି ଡକ୍ଟର ସୁଶୀଲ କୁମାର ଶର୍ମା। ମୁଁ ଆଜ୍ଞା ମୋର କନସିଙ୍ଗା ଗ୍ରାମରେ ରହୁଛି, ପଦମପୁର ସବ୍ଡିଭିଜନ୍ ରହୁଛି। ମୁଁ ଆଜି ମୋର ସୌଭାଗ୍ୟ ଯେ ମୁଁ ଆଜି ଏଡ଼େ ବଡ଼ ମହାନ କଳାକାରକୁ ତାକୁ ଦର୍ଶନ କରି ଆମେ ଭେଟି ମୁଁ ନିଜେ ଗର୍ବିତ ମନେ କରୁଛି ଯେ ଆଜ୍ଞାଙ୍କୁ ଆଜି 86 ବର୍ଷ ହେଲା ଯେ ଆଜ୍ଞା ଏ ଆୱାର୍ଡ଼ଟା ଯେ ଆମର ଯେଉଁ ନରେନ୍ଦ୍ର ମୋଦି ଦେଲେ ଆଜି, ଆଉ ଧର୍ମେନ୍ଦ୍ର ପ୍ରଧାନ ଦେଲେ, ସେଥିପାଇଁ ମୁଁ ନିଜେ ବହୁତ ନିଜକୁ ଗର୍ବିତ ଫିଲ୍ କରୁଛି। ଏବଂ ସେ ଶବ୍ଦ ନୃତ୍ୟ, ସେ ତାଙ୍କର ମହାନ କଳାକାର, ତାଙ୍କର କଳାକାର ଦେଖିଛନ୍ ଆଜ୍ଞା, ସେଥିଲାଗି ଆଜି ଆୱାର୍ଡ଼ଟା ଆଜ୍ଞା ପାଇଛନ୍। ସେଥିପାଇଁ ମୁଁ ଭେଟିକିରି ଆଜି ନିଜକୁ ବହୁତ ଆନନ୍ଦ ଗର୍ବିତ ମନେ କରୁଛି। ଆଉ କିଛି ବାର୍ତ୍ତା ଦିଅନ୍ତୁ ଜନସାଧାରଣଙ୍କୁ ଆଜ୍ଞା। ଏହିପରି ଦେଖନ୍ତୁ, ଭିତରେ ଆଜ୍ଞା ବହୁତ ଲୋକ ଅଛନ୍, ତାକୁ ଖୋଜିକି ଆମେ ପାଇବାର ଅଛି। ଭିତରେ ବହୁତ ମଫସଲରେ ଲୋକ ଅଛନ୍, ଇଏ ଅଛନ୍, କିନ୍ତୁ ସରକାରକୁ ଧନ୍ୟବାଦ ଦେବି ଯେ ଏନ୍ତେ ଆଜ୍ଞାକୁ ଗୋଟେ ଭିତରୁ ବାହାର କରିକିରି ତାକୁ ଆୱାର୍ଡ଼ ଦେବାରଟା ଆଜ୍ଞା ଗୋଟେ ନୂଆ କଥା ବୋଲି ଭାବୁଛି। ଆଉ ଗୋଟେ ଇତିହାସରେ ଏଇଟା ସୃଷ୍ଟି ହେଲା, ଇତିହାସ ସୃଷ୍ଟି ହେଲା, ଏଇଟା ସମସ୍ତଙ୍କୁ ବାର୍ତ୍ତା ଆମେ ଦେଉଛି। ସାର୍, ଯେଉଁ ଆୱାର୍ଡ଼ଟା ପାଇଲେ ପଦ୍ମଶ୍ରୀ, ସେଟା କେନ୍ଦ୍ର ସରକାରଙ୍କ ଅବଦାନରୁ ପାଇଲେ ଆଜ୍ଞା? କେନ୍ଦ୍ର ସରକାର ଅବଦାନରୁ ପାଇଛନ୍, ଆଉ ନରେନ୍ଦ୍ର ମୋଦି ଆମର ଦେଖୁନ୍ ଏତେ ଯେ ପୁରା ମଫସଲରୁ ଆଜ୍ଞା, ମଫସଲ ଭିତରେ ନେଇକିରି ସେ ସମସ୍ତ ମାନେ କଳାକୁ ବାହାର କରିକିରି ସେ ଆଜି ସମ୍ମାନ କରିଥିବା, ସମ୍ମାନ କରିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ନରେନ୍ଦ୍ର ମୋଦି ଧନ୍ୟବାଦ ଜଣାଉଛି ଯେ ଏପରି କଳାକାର ବାହାରକୁ ବାହାର କରାଯାଉ ଏବଂ ସବୁ ଜିନିଷ କରାଯାଉ। ସାର୍, ହଁ, ମୁଁ ବି ଆପଣମାନଙ୍କୁ ଅଭିନନ୍ଦନ କରୁଛି, ଶ୍ରୀ ଆୱାର୍ଡ଼ ପାଇଛନ୍ତି ସେ ଅଭିନନ୍ଦନ ଜଣାଉଛୁ ଆମ ଚ୍ୟାନେଲ ତରଫରୁ। ଆଉ ଆପଣଙ୍କ ଯେଉଁ ଅନୁଭୂତି ଆଉ ଏ ବିଷୟରେ କିଛି କୁହନ୍ତୁ ସାର୍ ମୋ ଚ୍ୟାନେଲକୁ। ମୁଁ ତ ମୋର କଳାକାର ଜୀବନର ଆରମ୍ଭ ସମ୍ପର୍କରେ ମୁଁ ଆପଣଙ୍କୁ ପ୍ରଥମେ କହୁଛି ଯେ ମୁଁ ହେଉଛି 4 ବର୍ଷ ବୟସରୁ ମାତୃହର। ମାଆକୁ ଝୁରି ଝୁରି କାଲେ ପିଲାଟି ମରିଯିବ ଭାବି ବାପା ଗ୍ରାମ୍ୟ ଆଖରେ ସାରର ଇଷ୍ଟଦେବୀ ଭଗବତୀ ବ୍ରଜେଶ୍ୱରୀ ଦେବୀଙ୍କ ନିକଟରେ ମୋତେ ସମର୍ପଣ କରିଦେଲେ। ସମର୍ପିତ ଜୀବନକୁ ନେଇ ମୋର କଳାକାର ଜୀବନର ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ମୋର ବୟସ ହେଲା 86 ବର୍ଷ। ତେବେ 80-81 ବର୍ଷ ପର୍ଯ୍ୟନ୍ତ ଏ କଳା ରାଜ୍ୟରେ ବିଚରଣ କରିଛି, କଳାର ପୂଜା କରିଛି, କଳାର ପୂଜାରେ ସାଜିଛି। ତେବେ ମୁଁ କ'ଣ ପାଇଛି? ପାଇଛି ଗୋଟିଏ ମହାନ ଅନୁଭୂତି, ସେଇଟା ହେଲା କଳା ବିନା ସଂସାର ନିରସ, ସମଗ୍ର ଜୀବଜଗତ ଜଡ଼ ପିଣ୍ଟ। ଦେଖନ୍ତୁ ଆଜ୍ଞା, ପକ୍ଷୀଟିଏ ବି ଚେଁ ଚେଁ କରି ଏପଟ ସେପଟ ଡେଆଁ ଡେଇଁ କରି ତାର କଳା ପରିବେଷଣ କରୁଛି ଏବଂ କଳା ମାଧ୍ୟମରେ ମନର ପରିବର୍ତ୍ତନ କରୁଛି। ଏଇ ଦୃଷ୍ଟିରୁ ବିଚାର କରିବାକୁ ଗଲେ କଳାର ଅନ୍ୟ ନାମ ହେଲା ଜୀବନ। ଜୀବନକୁ ନେଇ କଳା ଏବଂ କଳାକୁ ନେଇ ଜୀବନ। କଳା ଯଦି ନଥାନ୍ତା, ହୁଏତ ଏଇ ଜୀବଜଗତ ତିଷ୍ଠି ରହିଥାନ୍ତା କି ନଥାନ୍ତା, ସେ ବିଷୟ ଅନ୍ତତଃ ମୋର କଳ୍ପନାର ବାହାରେ। ଅତି ଜୀବନ ଧାରଣ ସକାଶେ କଳା ହେଉଛି ଭଗବାନଙ୍କର ଏକ ଅପୂର୍ବ ଧାରଣ। ଆପଣଙ୍କ ଜନ୍ମରୁ ଆପଣଙ୍କୁ କେତେ ବର୍ଷ ହେଲା ସାର୍? ମୋତେ 86 ବର୍ଷ ହେଲା। ମୁଁ ତ କହିଛି ମୋର ଭାଷଣରେ,
4 ବର୍ଷ ବୟସରେ ମୋ ମାତୃଭାଷା। खबर दुनिया रे जोड़ी हेबा पाई सब्सक्राइब करंतु ओडिशा हाइलाइट समाचार को आउ दबे दियंतु बेल आइकन को सर्वप्रथमे खबर पाइबा पाई।